ଏ ନାନୀ, ତୁ ପରା ତୋ ଭାଇର ବରବେଶ ଦେଖିବି ବୋଲି କହୁଥିଲୁ। ଆଲୋ, ମୋ ଉପରେ ରାଗିଛୁ କାହିଁକି? ନାନୀ ଲୋ, ପିଲାଦିନେ ବର୍ଷା ହେଲେ ସମସ୍ତେ ଯେତେବେଳେ ଘର ଭିତରେ ପଶିଯାଆନ୍ତି, ଆମେ ପରା ଦୁଇ ଜଣ ଯାକ ସେଇ ବର୍ଷାରେ ଭିଜେ, ଆଉ ଭିଜି ଭିଜି ବର୍ଷା ପାଣିରେ କାଗଜ ଡଙ୍ଗା ଭସଉଥିଲେ, ଆଉ କହୁଥିଲେ, ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା, ବର୍ଷା ରାଣୀ, ତୁ ହସିଲେ ଏ ମାଟି ହସିବ, ଫୁଲ ଫୁଟିବ ହବରି ଗଣି, ବରଷା ରାଣୀ, ବରଷା ରାଣୀ। ନାନୀ, ତୋର କ'ଣ ସେ ବରଷା ରାଣୀ କଥା ମନେ ପଡ଼ୁନି? ଆଜ୍ଞା ନମସ୍କାର, ମୁଁ ମାନସ ପଣ୍ଡା, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର। ଦର୍ଶକମାନେ ମୋ ପାଇଁ ଭଗବାନ। ତେଣୁ ପ୍ରଥମେ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେଉଁଥିପାଇଁ ଆଜି ମାନସ ପଣ୍ଡା ଯାତ୍ରା ଇଣ୍ଡଷ୍ଟ୍ରିଜରେ କିଛି ନାଁ ପାଇଛି। ସେଇମାନଙ୍କ ଆଶୀର୍ବାଦ, ସେଇମାନଙ୍କ ଶୁଭେଚ୍ଛା, ସେଇମାନଙ୍କ ସ୍ନେହ ଏବଂ ଅନ୍ୟ ଏକ ପ୍ରଶଂସାର ପାତ୍ର ହେବେ ମୋର ମିଡ଼ିଆ ଭାଇମାନେ, ଯେଉଁମାନେ ଆମକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ସେଇ ମିଡ଼ିଆ ଭାଇମାନଙ୍କୁ ମୋର ହୃଦୟର ସହିତ ଅଭିବାଦନ ଏବଂ ଶୁଭେଚ୍ଛା। କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳିଆ ସେମିତି ଝଡ଼ିଯିବା, ଝଡ଼ି ଯାଇଥାନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ପିଲାଟି ଦିନରୁ ଗୀତ ଗାଇବା, ନାଚିବା ଏସବୁଥିରେ ମୋର ଟିକେ ଦକ୍ଷତା ଥିଲା, ପ୍ରଭୁଙ୍କର ଆଶୀର୍ବାଦ ଥିଲା। ତଥା ମୋ ବାପା ଜଣେ ଭଲ କଳାକାର ଥିଲେ ଏବଂ ଧବଳେଶ୍ୱରଙ୍କର ବଡ଼ ପଣ୍ଡା ଥିଲେ, ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେଣୁ ଧବଳେଶ୍ୱରଙ୍କ ପଣ୍ଡା ହିସାବରେ ତାଙ୍କର ଠାକୁର ପୂଜାରେ ଯେତିକି ଦକ୍ଷତା, ପାଣ୍ଡିତ୍ୟ ଥିଲା, ଏବଂ ନିଜେ ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି, ଏବଂ ତାଙ୍କର ସେଇ ପ୍ରେରଣା ଆମକୁ ଆଜି ଏଇଠି ପହଞ୍ଚେଇ ପାରିଛି। ଆଜି ନାଟକ କ'ଣ ଅଛି, ଆଉ ନାଟକରେ ଆଜି ଆପଣ କ'ଣ କ୍ୟାରେକ୍ଟର ଅଛି? ଆଜି ନାଟକ ଏକ ସତ୍ୟ ଘଟଣା ଉପରେ ଆଧାରିତ, ଗୋଟେ ନାରୀ ଉପରେ ଘଟି ଯାଇଥିବା ଅକଥନୀୟ ଅତ୍ୟାଚାରର ଏକ ନିଚ୍ଛକ ପ୍ରତିଛବି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାହା ହଉ, ରାଣୀ ପଣ୍ଡାଙ୍କର ଭାଇ ଚରିତ୍ରଟି ମୋତେ ମିଳିଛି, ରୂପକ ପଣ୍ଡା। ଯେହେତୁ ମାନସ ପଣ୍ଡା, ମୋତେ ଡିରେକ୍ଟର ନିଜେ କହିଲେ ଯେ ଭାଇ ଚରିତ୍ରଟି ଆପଣ ହିଁ କରିବେ। ଠିକ୍ ଅଛି ଆଜ୍ଞା। ଅଭିନେତା ସବୁ ଚରିତ୍ର କରି ସେ ଦେଖେଇଦେବ, ବାପା କରିବ, ଭାଇ କରିବ, ସାନ ପୁଅ କରିବ, ତାକୁ ହିଁ କୁହନ୍ତି ଅଭିନେତା। नायक से बन जाता है खलनायक। ଆଜି ନାଟକରୁ ଟିକେ ଦର୍ଶକଙ୍କ ପାଇଁ ଟିକେ ଡାଇଲଗ ଆପଣ ଯଦି ମନ କିଛି ଅଛି? ହଁ, ବହୁତ ସୁନ୍ଦର ଡାଇଲଗଟି ଅଛି। ଏ ନାନୀ, ତୁ ପରା ତୋ ଭାଇର ବରବେଶ ଦେଖିବି ବୋଲି କହୁଥିଲୁ। ଆଲୋ, ମୋ ଉପରେ ରାଗିଛୁ କାହିଁକି? ନାନୀ ଲୋ, ପିଲାଦିନେ ବର୍ଷା ହେଲେ ସମସ୍ତେ ଯେତେବେଳେ ଘର ଭିତରେ ପଶିଯାଆନ୍ତି, ଆମେ ପରା ଦୁଇ ଜଣ ଯାକ ସେଇ ବର୍ଷାରେ ଭିଜେ, ଆଉ ଭିଜି ଭିଜି ବର୍ଷା ପାଣିରେ କାଗଜ ଡଙ୍ଗା ଭସଉଥିଲେ, ଆଉ କହୁଥିଲେ, ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା, ବର୍ଷା ରାଣୀ, ତୁ ହସିଲେ ଏ ମାଟି ହସିବ, ଫୁଲ ଫୁଟିବ ହବରି ଗଣି, ବରଷା ରାଣୀ, ବରଷା ରାଣୀ। ନାନୀ, ତୋର କ'ଣ ସେ ବରଷା ରାଣୀ କଥା ମନେ ପଡ଼ୁନି? ଏ ନାନୀ, ଘଡ଼ଘଡ଼ି ମାରିଲାଣି, ବର୍ଷା ଉଠେଇଲାଣି। ନାନୀ ଲୋ, ତୁ ଆଖି ଖୋଲ, ଆଖି ଖୋଲ ଲୋ ନାନୀ, ତୋ ଭାଇ ଡାକୁଛି, ଆଖି ଖୋଲ ଲୋ ନାନୀ, ତୁ ଆଖି ଖୋଲ। ଏଇ ଚରିତ୍ରଟି ଯାହା ହଉ ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି। ତେଣୁ ସବୁ ପରେ ତ ବିଭିନ୍ନ ଚରିତ୍ର ମୋତେ ଅଭିନୟ କରିବାକୁ ପଡ଼ିଲାଣି, କିନ୍ତୁ ଏଇ ଚରିତ୍ରଟି ମୋତେ ଭଲ ଖୁସି ଲାଗୁଛି। ସେମିତି କହିବାକୁ ଗଲେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ହିସାବ କଲେ ତଥାପି 200ରୁ ଅଧିକ ଖଣ୍ଡ ନାଟକ ହେବ ଅଭିନୟ ମୁଁ କଲିଣି। ମୋତେ ଯଦି କେହି ପଚାରନ୍ତି, ଭାଇ ସେ ଅମକ ନାଟକଟା, ମୋର କିନ୍ତୁ ମନେ ପଡ଼େନି ନାଟକ କେତେ ହେଉଛି, କେତେ ଯାଉଛି। ଏମିତି କମିଟି ଲୋକ ପଚାରନ୍ତି, ଭାଇ ସେ ଆମ ଗାଁକୁ ଆସିଥିଲ, ହଁ ହେଇଥିବ, କିନ୍ତୁ ମନେ ରହେନି। ଆଉ ତ ଆମର ଏମିତି ଆଉ କମ୍ପ୍ୟୁଟର ମୁଣ୍ଡ ନୁହଁ ସବୁ ମନେ ରଖିବା। ତେଣୁ କେତେ ଖଣ୍ଡ ନାଟକ ମାନେ ଆମ ହୃଦୟ ଭିତରେ ଗୋଟେ ଛାପ ସୃଷ୍ଟି କରିଛି। କହଇ ମନରେ ମୋ ଭଲ କର ଧଉଳି ଗଣନାଟ୍ୟ, କାହାରିକୁ ଭଲ ପାଇବୁ ନାହିଁ, ସେଇ ଧଉଳି ଗଣନାଟ୍ୟ। ଶିବାନୀ ଗଣନାଟ୍ୟରେ ଦେଇଥିଲି, ଅଭିନୟ କରିଥିଲି ହରେକୃଷ୍ଣ ହରେରାମ। ଆଉ ବହୁତ ଆତ୍ମସନ୍ତୋଷ ମୋତେ ଦେଇଥିଲା ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକଟି ଦେବଦାସୀ। ଆମର ପ୍ରଖ୍ୟାତ ଅଭିନେତ୍ରୀ ରୀନା ପଣ୍ଡା ମୋ ସହିତ ଅଭିନୟ କରିଥିଲେ ଇଷ୍ଟର୍ଣ୍ଣ ୟେଲୋ ପାର୍ଟିରେ। ସେ ଦେବଦାସୀ ନାଟକଟି ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ତାପରେ ମୁଁ ସୁଯୋଗ ପାଇଲି କଳିଙ୍ଗ ଗଣନାଟ୍ୟରେ ରାଜଧାନୀ ତତେ ଦୂର ଜୁହାର, ରାଧା ହଜିଗଲା ଅଧା ବାଟରେ, କାହିଁକି କାନ୍ଦୁ ଶୁଣିବ କିଏ, କିନ୍ତୁ ଅନେକ ନାଟକ। କିନ୍ତୁ ଏଇ କିଛି ଖଣ୍ଡ ନାଟକ ଦର୍ଶକଙ୍କୁ ବହୁତ ପ୍ରତିପାଦ୍ୟ କରିଛି। ଏବଂ ସବୁ ପରେ ମୁଁ କହିବି ଇନ୍ଦ୍ରଭୁବନରେ ଖଣ୍ଡିଏ ନାଟକ ସାଠ ଅଛି ସନା ଦାସର ଆଉ ସୁନା ହରିଣୀ, ଯେଉଁ ନାଟକ ପାଇଁ ମୁଁ ଆଜି ଖଣ୍ଡଗିରିରେ ବେଷ୍ଟ ହିରୋ ଆୱାର୍ଡ଼ ନେଲି, ସୁନା ହରିଣୀ ନାଟକ। ଆଉ ସେ ନାଟକଟି ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ସମ୍ବିତ ରାୟ, ସେଥିରେ ଗୋଟେ ଡାଇଲଗ୍ ଥିଲା, ବାପା ଯେତେବେଳେ ଜାହାଜଟା ବୁଡ଼ିବା ଅବସ୍ଥାକୁ ଆସିଗଲାଣି, ସେତେବେଳେ କ୍ୟାପ୍ଟେନ୍ ତ ନିଜେ ଜାଣିଛି ସେ ନିଶ୍ଚୟ ମରିଯିବ, ହେଲେ ଅନ୍ୟମାନଙ୍କୁ ମରିବାକୁ ଦବ କାହିଁକି? ସେ ବଡ଼ ପାଟିରେ କହେ, ଆରେ ନିଜ ନିଜ ଜୀବନ ବଞ୍ଚେଇ ଜୀବନ ତରି ଧରି ଓହ୍ଲେଇ ଯାଅ, ମୁଁ ତ ମରିବି, ହେଲେ ତମେମାନେ ହେଲେ ବଞ୍ଚିଯାଅ। ଏଇଟା ସୁନାହରିଣୀ ନାଟକର ଡାଇଲଗ୍ ଥିଲା। ଯାହା ବହୁତ ସୁନ୍ଦର ନାଟକ ଥିଲା ସୁନାହରିଣୀ, ସନ୍ତୋଷ ନାରାୟଣ ଦାସ ଏବଂ ଶାରଦା ରଣାଙ୍କ ନିର୍ଦ୍ଦେଶନ ନାଟକ। ଆଉ ଏବେ ବି ଗୋଟେ ନାଟକ ଇନ୍ଦ୍ରଭୁବନରେ କୋଟିଏ ପୁଣ୍ୟରେ ଗୋଟିଏ ଝିଅ ନାଟକଟି କରିକି ଆସିଛି, ବହୁତ ସୁନ୍ଦର ହେଇଛି ନାଟକ। ଆଉ ଏଠି ତ ମୋତେ ମିଳିଛି ନାଟକ ଏଇ ଫଗୁଣରେ ବାଜିବଲ ବାଜା, 3 ଦିନ 2 ଦିନ ଧରି ଏଠି ନାଟକ ମଞ୍ଚସ୍ଥ ହେଲା। ଆଉ ସେ ନାଟକ ବି ବହୁତ ଉଚ୍ଚ ପ୍ରଶଂସିତ ହେବ। ଆଉ ତାପରେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏ ନାଟକ ତ ଦେଖିବା ପାଇଁ ଲୋକ ଦର୍ଶକ ବାଡ଼ାବାଡ଼ି, ଆଜି ଟିକେଟ୍ ମିଳିଲାନି, ପୁଣି କାଲି ପାଇଁ ଡିକ୍ଲାର ହେଇଛି, ସେଇ ନାଟକ ହେବ। ତେଣୁ ନାଟକ କରିବା ପାଇଁ ଅଭିନେତା ସଦାସର୍ବଦା ପ୍ରସ୍ତୁତ। ତେଣୁ ଅଭିନୟ ଜାରି ରହିଛି, ଜାରି ରହିବ ଯେପର୍ଯ୍ୟନ୍ତ ଦର୍ଶକ ମାନସ ପଣ୍ଡାକୁ ଚାହୁଁଥିବେ। ତେଣୁ जीना यहाँ मरना यहाँ इसके सिवा जाना कहाँ, मेरा नाम जोकर। ପ୍ରବାଦ ପୁରୁଷ ସେ ହେଉଛନ୍ତି ରାଜ କପୁର। ଅଭିନୟର ଶେଷ ସୀମା ସାରି ଦେଇଛନ୍ତି ସିଏ। ସେ ସେଇଟା ଅଭିନୟ କରି ଦେଖାଇ ଦେଇଛନ୍ତି ଯେ ତୁ ଏଇଠି ମରିବୁ, ଏଇଠି ବଞ୍ଚିବୁ, ଏଇ ମଞ୍ଚ ହିଁ ତୁମର ଜୀବନ। ତେଣୁ ଏଇ ପାଉଡ଼ର ମାରିବା ଭିତରେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଆମର ସ୍ୱର୍ଗୀୟ ଜଗା ରାଉତ ଯେମିତି ଚାଲିଗଲେ ଅଭିନୟ କରି କରି, ପ୍ରଭୁଙ୍କର ସେତିକି ଆଶୀର୍ବାଦ ହୁଅନ୍ତା କି ସେଇ ମଞ୍ଚରେ ଜୀବନ ଚାଲିଯାଆନ୍ତା। ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଭାଗ୍ୟ ହେବ। କଳାକାର ଜୀବନରେ କିଛି ହେଇପାରେନି, କେବଳ ବଞ୍ଚିବା ହିଁ ଶିଖିଥାଏ। ଯାତ୍ରା ଜଗତ ଭିତରେ ଆପଣ କ'ଣ ଏମିତି ପାଇଛନ୍ତି ଆଉ କ'ଣ ଏମିତି ହରେଇଛନ୍ତି? ଯାତ୍ରା ଜଗତରେ ପ୍ରଶଂସା ପାଇଛି, ବହୁତ ସମ୍ମାନ ପାଇଛି, କିନ୍ତୁ ପରିବାରର ସ୍ନେହ ମମତା ହରେଇଛି। ପରିବାରକୁ ମୁଁ ଠିକ୍ରେ ସମୟ ଦେଇପାରେନି। ପ୍ରଯୋଜକ ଏବଂ ପରିଚାଳକଙ୍କ ନିର୍ଦ୍ଦେଶରେ ନାଟକ ଅଫ୍ ମାଗିଲେ ସେମାନେ କହନ୍ତି ଯେ ମାନସ ବାବୁ ଆପଣଙ୍କୁ ଯଦି ନାଟକ ଅଫ୍ ଦେବୁ ତାହେଲେ ଆମେ ଦର୍ଶକଙ୍କ ପାଖରେ କ'ଣ କରିବୁ? ଯାହାଦ୍ୱାରା କି ଆଜି ପୁନେଇ ପର୍ବ ହେଲା କି ଜନ୍ମଦିନଟି ହେଲା କି କୌଣସି ଗୋଟେ ପରିବାରର କୌଣସି ଗୋଟେ କାର୍ଯ୍ୟ ହେଲା, ଆମେ ସମୟ ଦେଇପାରୁନା। ସେଇଟା ଭାରି ଦୁଃଖ ଲାଗେ। ତଥାପି ଲୋକମାନଙ୍କର କରତାଳି ଆଉ ସ୍ନେହ ଶ୍ରଦ୍ଧା ଭିତରେ ଆମେ ହଜିଯାଉ। ଶେଷରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ? ଦର୍ଶକମାନଙ୍କୁ ଏତିକି କହିବି, ଗାୟକରୁ ନାୟକ ମାନସ ପଣ୍ଡା ଜୀବନ ସାରା ଗୋଟିଏ ବ୍ରତ ରଖିଛି, ଗୀତ ଗାଇବ, ଅଭିନୟ ଜାରି ରଖିବ। ତେଣୁ ଜୀବନ ସାରା ଗୋଟିଏ କଥା ମୁଁ ଜଗନ୍ନାଥଙ୍କୁ ମାଗିଛି, ହେ ଜଗନ୍ନାଥ, ମୁଁ ଯେଉଁ ଭଜନ ଗାଉଥିଲି, ଯେଉଁ ସଙ୍ଗୀତ ପରିବେଷଣ କରୁଥିଲି, ଆଜି ଅଭିନୟ ମୋ ଭିତରେ ଆପଣ ଦେଇଛନ୍ତି। ଆଜି ଦର୍ଶକମାନଙ୍କୁ ମୁଁ ଅଭିନୟ କରି ଭୁଲେଇ ଦେଇପାରୁଛି, କିନ୍ତୁ ମୋ କଣ୍ଠ ଟିକେ ବଜାୟ ରଖିଥିବେ। ଏବେ ବି ଦର୍ଶକମାନେ ଚାହାନ୍ତି ଯେ ମୋର ଗୁରୁ ହେଉଛନ୍ତି ମୁକୁଟବିହୀନ ସମ୍ରାଟ, ଭଜନ ଜଗତର ଭଜନ ସମ୍ରାଟ ଭିକାରୀ ବଳ। ତାଙ୍କ ପାଖେ 5 ବର୍ଷ ସଙ୍ଗୀତ ଶିକ୍ଷା କରିଛି। ନିଜକୁ ବହୁତ ଗୌରବାନ୍ୱିତ ମନେ କରେ ଯେ ମୁଁ ଭିକାରୀ ବଳଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିଛି। ତେଣୁ ସଙ୍ଗୀତକୁ ସଦାସର୍ବଦା ସମ୍ମାନ ଦେବି, ଅଭିନୟକୁ ସମ୍ମାନ ଦେବି। ତେଣୁ ଦର୍ଶକଙ୍କ ପାଖରେ ଗାୟକରୁ ନାୟକ ସମସ୍ତେ କହନ୍ତି ଯେ ମାନସ ଭାଇ ଭଲ ଜଣେ ସିଙ୍ଗର। ଏବଂ ଏବେ ବି ସମୟ ପାଇଲେ ମୁଁ କେଉଁଠି କେଉଁଠି ଭଜନ ପ୍ରୋଗ୍ରାମରେ ଗାଇଦିଏ। ଏବଂ ଏଇ ଯାତ୍ରାରେ କେତେବେଳେ ସମୟ ପାଇଲେ ମ୍ୟୁଜିକ୍ ଭାଇମାନଙ୍କୁ ମୁଁ କହେ ଯେ ଭାଇ ମୋତେ ଟିକେ ଚାନ୍ସ ଦିଅ, ମୁଁ ଟିକେ ଗାଇବି। ତେଣୁ ଗାଇବାଟା ମୁଁ ବଜାୟ ରଖିଛି। ତେଣୁ ସଦାସର୍ବଦା ଗୋଟେ କଥା କହିଛି, ଯେ ତୁମମାନେ ବଞ୍ଚି ରଖ, କଳାକୁ ବଞ୍ଚି ରଖ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ମୋର ଦର୍ଶକ, ଜୟ ଜଗନ୍ନାଥ।